ଜିତିବାର ପାଥ୍ୟ କରି କରାଗଲା ଏବଂ ଯେଉଁମାନେ ବାଲିପୂଜା ସମୟରେ 10 ବର୍ଷ ବିଧାୟକ ରହିଲେ ଯାହାଙ୍କୁ ସେଠିକାର ଲୋକ ପ୍ରତ୍ୟାଖ୍ୟାନ କଲେ ତାଙ୍କୁ କ'ଣ ପାଇଁ ଜଗତସିଂହପୁର ଲୋକମାନଙ୍କର ମତାମତ ନ ନେଇ କ'ଣ ପାଇଁ ତାଙ୍କୁ ଥାପିଦେଲେ ଜୋର ଜବରଦସ୍ତି ଭାବରେ ନଦୀ ଦେଇଛନ୍ତି ଆଗାମୀ ଦିନରେ ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ତାର ଉତ୍ତର কর্মী ভাই মানে আমার মা মাউসী সাধারণ জনসাধারণ যা আদেশ দেবে নির্দেশ দেবে ଯାହା ଆମର କର୍ମୀ ଭାଇ ମାନେ ନିଷ୍ପତ୍ତି ନେବେ ମୁଁ ତାକୁ ଗ୍ରହଣ କରିବି। ତ ବିଷ୍ଣୁ ଦାସଙ୍କୁ କିଭଳି ଭାବରେ ଆପଣ ଦାୟୀ କରିବେ? ମୁଁ ତାଙ୍କୁ ଦାୟୀ କରିବି ନାହିଁ, ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଆଜି ମୁଁ ଦାୟୀ କରିବି ଏଇ ଯୋଉ ପ୍ରକ୍ରିୟା ବହୁ ପ୍ରକ୍ରିୟା ଦେଇ ସେ ବାଛିଲେ ଯାହାକୁ ବାଲିପୂଜା ଯୋଉ ପ୍ରକ୍ରିୟାରେ বিদ্যা করে